ଆମେ ଆନ୍ଦୋଳନ କରିଛୁ। ଆମେ ତ ଏଇଟା 6 ନମ୍ବର ଥରେ ଏଇ ଆନ୍ଦୋଳନଟା ଆମର ହୋଇଛି। ଆମେ 10 ଥର ଜିଲ୍ଲା ପ୍ରଶାସନକୁ ଜଣେଇଛୁ ଯେ ଆମର ଏମ୍ପିର ଯେଉଁ ଷ୍ଟାଡିୟମ ରୋଡରୁ ବନ୍ଧାରପଡ଼ାକୁ ଯାଇଛି, ଏଥିରେ ଯେଉଁ ଏ ରୋଡର କ୍ୟାପାସିଟି ଥିଲା 10 ଟନ୍ର, କିନ୍ତୁ ଏଠି 80-90 ଟନ୍ର ଗାଡ଼ି ଗୁଡ଼ାକ ଛାଡ଼ି ଦିଆଗଲା ଏବଂ ଏ ରୋଡକୁ ଉପାଡ଼ି ଦିଆଗଲା, ଯାହାଫଳରେ କି ଅଞ୍ଚଳବାସୀ ପୁରା ଅତ୍ୟଧିକ ପ୍ରଦୂଷଣରେ ଆମେ ଭୋଗୁଛୁ। ଏବଂ ଏଥିପାଇଁ ଜିଲ୍ଲାପାଳଙ୍କୁ ବହୁତ ଥର କହିଥିଲେ ମଧ୍ୟ ଜିଲ୍ଲାପାଳ ଆମକୁ କହିଥିଲେ ଯେ 1.5 ମାସରେ ଏ ରୋଡ ବନିଯିବ କହିଥିଲେ, କିନ୍ତୁ ସେ 1.5 ମାସରେ ମଧ୍ୟ ବନିଲାନି। ପାଣି ମଧ୍ୟ ପକାଇବା ପାଇଁ ନିଜେ ଜିଲ୍ଲାପାଳ ଦାୟିତ୍ୱ ନେଇଥିଲେ ଯେ ମୁଁ ନିଜେ ସୁପରଭିଜନ କରିବି, 3-4 ଥର ପାଣି ପଡ଼ିବ କହିଥିଲେ, କିନ୍ତୁ ପାଣି ମଧ୍ୟ ପଡ଼ିଲାନି, ଯାହାଫଳରେ କି ଲୋକମାନେ ଏଥିପାଇଁ 2-3 ଜଣର ଜୀବନ ଯାଇଛି ଏବଂ ଅନେକ ଲୋକଙ୍କର ଏଠି ବିଭିନ୍ନ ପ୍ରକାର ସାଇଡ୍ ଏଫେକ୍ଟ ହେଇଛି। ଛୁଆମାନେ ସ୍କୁଲ ଯାଇପାରୁନାହାନ୍ତି, ତେଣୁ ମାନେ ଘରେ ରହିବା ମଧ୍ୟ ଲୋକଙ୍କର ବହୁତ ଅସହ୍ୟ ହୋଇପଡ଼ିଛି, ଲୋକ ମରିବା ଉପରେ। ତେଣୁ ଆଜି ସ୍ଥିର କଲେ ସବୁ ଅଞ୍ଚଳବାସୀ ଆମେ ସ୍ଥିର କଲୁ ଯେ ଘରେ ମରିବା ଅପେକ୍ଷା ଏଇ ରୋଡଟା ଜାମ୍ କରିବା ଏବଂ ଏ ରୋଡରେ ଆଉ ସେ ବଡ଼ ହେଭି ଯାନ ଗୁଡ଼ାକ ଆମେ ପୁରା ବାରଣ କରିବା ବୋଲିକି ଆଜି ଷ୍ଟ୍ରାଇକ୍ କରିଛୁ। ଏବଂ ଆମର ଗୋଟିଏ ନିଷ୍ପତ୍ତି ଯେ ଏଇ ରୋଡ ବନିବ, ଯେଉଁଦିନ ବନିବ ସେଦିନ ଅଲଗା କଥା, କିନ୍ତୁ ବନିବା ପର୍ଯ୍ୟନ୍ତ ଆମେ ଏଠି ଆଉ ଭାରି ଯାନ ଯିବାକୁ ଦେବୁ ନାହିଁ। ତେଣୁକରି ଆମେ ଆଜି ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମର ଏଇଟା ଜାରି ରହିବ।